ଆଜି ସକାଳେ ଯାଇ ବାରିରେ ଦେଖେ ତ ବାବା ବୋଉ କାମରେ ବ୍ୟସ୍ତ ଲଙ୍କା ଗଛରେ ପାଣି ଦେଉଥିଲେ। ପଛପଟୁ ବୋଉ ସାନ ଝିଅର ପାଟି ଶୁଭିଲା। ବୁଲି ଯାଇ ଦେଖେ ତ ବୋଉ ସାନ ଝିଅ ବସିଛି ତା ବାବା ବୋଉଙ୍କୁ ଦେଖୁଛି। ତାକୁ ସକାଳେ ଖାଇବା ଦେବାର ମୋର ମନ ନଥିଲା, ସେ କଥା ବୋଧେ କହିବା ପାଇଁ ତା ବୋଉ ପାଖକୁ ଆସିଛି। ବୋଉ ମୋତେ କହିଲା କି ଲଙ୍କା ଦିଟା ତୋଳିଦେ, ପାଣି ଦେଲା ପରେ ଆଉ ଲଙ୍କା ତୋଳି ହବନି। ହେଲେ ବୋଉ ସାନ ଝିଅ ମୋତେ ସେଠି ରଖେଇଦେଲାନି, ତାକୁ ଭୋକ କଲାଣି ବୋଲି ବାଧ୍ୟ ହେଇକି ମୁଁ ଆସିଲି ହେରି। ସେଠୁ ଆସି ଆଗ ପାଗେଲିର କଥା ବୁଝିଦେଲି, ତାକୁ ଖାଇବା ପାଇଁ ଦେଲି। ଭାବିଲି ଆଜି ସକାଳ ଖାଇବାରେ ଚୁଡ଼ା ଉପମା ବନେଇ ଦେବି। ତାପରେ ଗଲି ମୋ ଭାଉଜଙ୍କ ଘରକୁ। କାଲି ମୋ ନୂଆ ଡ୍ରେସ୍ ଆସିଥିଲା କିନ୍ତୁ ମୁଁ ତାକୁ ପିନ୍ଧିକି ଦେଖିନଥିଲି, କିନ୍ତୁ ସତରେ ମୋତେ ମୋ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା। ଭାଉଜଙ୍କ ସହ ଟିକେ ଖୁସି ଗପ କରି ପୁଣି ଘରକୁ ଫେରି ଆସିଲି। ମୋତେ ଖରାବେଳ ରୋଷେଇ ବି ବନେଇବାର ଥିଲା। ଆଜି ଭାବିଲି ରୋଷେଇରେ ଖାଲି ଟିକେ ଭାତ ଡାଲି ଆଉ ଟିକେ ଭଜା କରିଦେବି। ବୋଉ କହି ଯାଇଥିଲା କି ଶିମ୍ବ ଭଜା ଟିକେ କରିଦେବୁ। ଦେଇ ଯେତେବେଳେ ଥିଲା ମୋତେ ଘରର କିଛି କାମ କରିବାକୁ ପଡ଼ୁନଥିଲା, ଏବେ ଯେତେବେଳେ ଘରର ସବୁ କାମ ମୋତେ କରିବାକୁ ପଡ଼ୁଛି ଦିଦି କଥା ବହୁତ ମନେ ପଡ଼େ। ହେଲେ ସବୁ କାମ ଶିଖିବାଟା ଭଲ, ପଢ଼ା ସହ ମୁଁ ରୋଷେଇ ବି ଆସ୍ତେ ଆସ୍ତେ ଶିଖିଗଲାଣି। ବାବା ବୋଉ ଆସିଲା ପରେ ତାଙ୍କୁ ଖାଇବାକୁ ଦେଲି, ତାପରେ ଖୁସିରେ ମୋର ମିଶିକି ଖାଇଦେଲି। ଏମିତି ଥିଲା ମୋର ଆଜିର ଦିନ। ରହିଲି। ଜୟ ଜଗନ୍ନାଥ।